991 ଜଣଙ୍କର ଯେଉଁ ଘର ସାଙ୍କେତିକ ଭାବରେ ସାମ୍ପୁଲ ସର୍ଭେ ହୋଇଥିଲା ସେଥିରୁ ବ୍ୟାପକ ଅନିୟମିତତା ପରିଲକ୍ଷିତ ହୋଇଥିଲା। କେନ୍ଦ୍ରର ଯେଉଁ ତଦନ୍ତକାରୀ ଦଳ ଯାଇଥିଲେ ସେମାନେ ଠାବ କଲେ। ଏସବୁ ବିଷୟକୁ ନେଇକରି ରାଜ୍ୟ ସରକାରଙ୍କୁ ଯେତେବେଳେ ନୋଟିସ୍ କରାଗଲା ଉତ୍ତର ଦେବା ପାଇଁ, ସେଟାକୁ ରାଜ୍ୟ ସରକାର ସ୍ୱୀକାର ମଧ୍ୟ କଲେ ଯେ ଗୁଡ଼ିଏ ଅନିୟମିତତା ହୋଇଛି। ପ୍ରାୟ 80 ଖଣ୍ଡେ ଲୋକଙ୍କର ଓଡ଼ିଶା ସରକାର ଭେରିଫାଏ କରିକି ସ୍ୱୀକାର କରିଛନ୍ତି ଅନିୟମିତତା ହୋଇଛି, ବାକି ଜିନିଷ ସେମାନେ ଭେରିଫିକେସନ୍ କରୁଛନ୍ତି। ତୃତୀୟ ବିଷୟ ହେଲା ଯେ ଘର ସମ୍ପୂର୍ଣ୍ଣ ହେବା ଆଗରୁ ସମ୍ପୂର୍ଣ୍ଣ ଦେୟ ପୈଠ ହୋଇଯାଇଛି, ରାଜ୍ୟ ସରକାର ପୈଠ କରିଦେଇଛନ୍ତି, ସେଇଟା ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ତୃତୀୟ ବିଷୟ ହେଲା ଯେ ଯେଉଁ ଘର ସବୁ ହୋଇଛି ସେଇଟା ଅତି ନିମ୍ନମାନର ହୋଇଛି, ଯେଉଁଟା ରହିବା ଯୋଗ୍ୟ ମଧ୍ୟ ନୁହଁ, ସେଇଟା ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ଚତୁର୍ଥ ପଞ୍ଚମ ବିଷୟ ହେଲା ଯେ ଫଣି ସମୟରେ ଯେଉଁ ବହୁତ ବଡ଼ ସଂଖ୍ୟାରେ 8.91 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅନୁଦାନ ଦେଲେ, ସେଥିରେ ମଧ୍ୟ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା, ସେଇଟା ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ତେଣୁ କେନ୍ଦ୍ର ମନ୍ତ୍ରୀଙ୍କର ମୋର ପ୍ରଶ୍ନର ଯେଉଁ ଉତ୍ତର, ସେ ଉତ୍ତର ବାବଦରେ ବିଜୁ ଜନତା ଦଳ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେଉଁଟା ତଥ୍ୟ ଭିତ୍ତିକ ନୁହଁ, ସେମାନଙ୍କୁ ଆମେ କହିବା ପାଇଁ ଚାହୁଁ ଯେ କେନ୍ଦ୍ରମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ସେଇଟା ରାଜ୍ୟ ସରକାରଙ୍କର ସ୍ୱୀକାରୋକ୍ତିର ଆଧାରରେ ଦେଇଛନ୍ତି। ରାଜ୍ୟ ସରକାର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବଣ୍ଟନର ଅନିୟମିତତାର ଯେଉଁ ଅଭିଯୋଗ, ସେ ଅଭିଯୋଗରେ ପ୍ଲିଡ୍ ଗିଲ୍ଟି କରିଛନ୍ତି, ଦୋଷ ସ୍ୱୀକାର କରିଛନ୍ତି। ଏବେ ରହିଲା କାର୍ଯ୍ୟାନୁଷ୍ଠାନ କଥା। କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ଅଧିକାରୀମାନେ ହିତାଧିକାରୀ ଚୟନରେ ଭୁଲ କରିଛନ୍ତି, ଅଯୋଗ୍ୟ ହିତାଧିକାରୀକୁ ଦେଇଛନ୍ତି, ଭଲ ମାନର କାମ ନ କରିକରି ପେମେଣ୍ଟ ହୋଇଛି, ଅଧା କାମ କରିକରି ପଇସା ପେମେଣ୍ଟ ହୋଇଛି, ସେ ସବୁର ତଦନ୍ତ କରିବା କଥା ଏକ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଦୁଇ, ଏବଂ ଏଇଟା ଯେହେତୁ ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ତାକୁ ନେଇକରି ମଧ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦାୟର କରିବା କଥା। ରାଜ୍ୟ ସରକାର ସ୍ୱୀକାର କଲାପରେ ମଧ୍ୟ ମାତ୍ର ଜଣେ ବିଡ଼ିଓଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି, ଆଉ ଗୁଡ଼ିଏ ରାଜ୍ୟ ସରକାରଙ୍କର ଅଧିକାରୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନଙ୍କର ଛତ୍ରଛାୟା ତଳେ ଏଇ ଅନିୟମିତତା ହୋଇଥିଲା ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା। ଆମେ ବିଜୁ ଜନତା ଦଳକୁ ଆହ୍ୱାନ କରୁଛୁ, ଯଦି ତାଙ୍କର ସତ୍ସାହସ ଅଛି ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ନୋଟିସ୍ ଦିଅନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ଏମ୍ବିସିଏସ୍ ପ୍ରୋଗ୍ରାମ ଯେ 2022 ସୁଦ୍ଧା ଭାରତବର୍ଷର କୌଣସି ଘର ଆଉ ଚାଳ ଘର ରହିବ ନାହିଁ, ଖପରା ଘର ରହିବ ନାହିଁ, ପକ୍କା ଘର ହେବ। ଏଇ ଯେଉଁ ମହତ୍ୱାକାଂକ୍ଷୀ ଯୋଜନାକୁ ଯେଉଁମାନେ ଡିରେଲ୍ କରିଛନ୍ତି, ବିଡ଼ିଓ ହୁଅନ୍ତୁ, ସୁପରଭାଇଜର ହୁଅନ୍ତୁ, ବ୍ଲକର ଇଞ୍ଜିନିୟର ହୁଅନ୍ତୁ, ଡିଆର୍ଡିଏର ଅଫିସର ହୁଅନ୍ତୁ, କିମ୍ବା ତଦୁର୍ଦ୍ଧ ଅଫିସର ହୁଅନ୍ତୁ, କିମ୍ବା ସେମାନଙ୍କୁ ରାଜନୈତିକ ପୃଷ୍ଠପୋଷକତା ଦେଉଥିବା ରାଜନୈତିକ ନେତା ହୁଅନ୍ତୁ, କାହାକୁ ସ୍ପେୟାର କରିବା କଥା ନୁହଁ, କାହାକୁ ଛାଡ଼ିବା କଥା ନୁହଁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ସମସ୍ତଙ୍କ ବିରୁଦ୍ଧରେ ଏଫ୍ଆଇଆର୍ ହେବା କଥା ଏବଂ ସମସ୍ତେ ଜେଲ୍କୁ ଯିବା କଥା। ଲୋକକୁ ନେଇକରି ମଧ୍ୟ କେନ୍ଦ୍ର ସରକାର ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ଭାଇ ପଇସା ଦେଉଛି ଜଣେ ଆଉ ଲୋକ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛି ଜଣେ। ବିନା 3 ବର୍ଷ ହେଲା ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କର ଯେଉଁ ସେୟାର, ସେ ସେୟାର ବାବଦରେ ବଜେଟରୀ ପ୍ରୋଭିଜନ 3 ବର୍ଷ ଆର୍ଥିକ ବର୍ଷ ହେଲା ନାହିଁ। କେନ୍ଦ୍ର ସରକାରଙ୍କର ପଇସାରେ ମାଛ ତେଲରେ ମାଛ ଭାଜିବାର ଯୋଜନା ରାଜ୍ୟ ସରକାରଙ୍କର, ଏବଂ ଯିଏ ଯେଉଁ ଭଲ କାମ କରୁ ତାର କେମିତି ହାତେଇକରି ନେବେ ଏବଂ ତାର ଶ୍ରେୟ ନେବେ ତାର ଯେଉଁ ଚେଷ୍ଟା କରୁଛନ୍ତି, ସେଇଟା ମଧ୍ୟ କେନ୍ଦ୍ର ମନ୍ତ୍ରୀଙ୍କର ଉତ୍ତର ଫଳରେ ଓଡ଼ିଶା ସରକାର ଉଲଗ୍ନ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇଛନ୍ତି। ନିଜର ଲୋକଲଜ୍ଜାରୁ ନିଜକୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ସ୍ୱୀକାର କରନ୍ତୁ, ଏଭଳିଆ ବିଜୁ ପକ୍କା ଘର ଯୋଜନାର ଯେଉଁ ଲୋଗୋ ଲଗାଉଛନ୍ତି ସେ ଲୋଗୋ ଲଗାଇବାଟା ବନ୍ଦ କରନ୍ତୁ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦିଅନ୍ତୁ, ଏବଂ ସର୍ବୋପରି ଫଣିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ସେମାନଙ୍କୁ ଠିକ୍ ଭାବରେ ଚିହ୍ନଟ କରନ୍ତୁ, ଏବଂ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୱତନ୍ତ୍ର ଯେଉଁ ଆବଣ୍ଟନ କରିଛନ୍ତି ଓଡ଼ିଶାରେ ଠିକ୍ ଗରିବ ଲୋକ ପାଖରେ ଠିକ୍ ଲୋକ ପାଖରେ ପହଞ୍ଚୁ ନାହିଁ, ଲୋକଙ୍କ ପାଖକୁ ବି ଯିବୁ। ଆମେ ଆହ୍ୱାନ କରୁଛୁ ଯେଉଁମାନେ ବିଜୁ ଜନତା ଦଳର ଏହାକୁ ଅସ୍ୱୀକାର କରୁଛନ୍ତି, ଥରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିଲେ ଏ ବିଷୟକୁ ନେଇକରି, ଥରେ ରାଜ୍ୟ ସରକାର ତାଙ୍କର ତଥ୍ୟ ଦିଅନ୍ତୁ, ଆମ ପାଖରେ ଯେଉଁ ତଥ୍ୟ ଅଛି ସେ ତଥ୍ୟ ଆମେ ଦେବୁ, ଏବଂ ଥରେ ଦୁଧକା ଦୁଧ ପାନିକା ପାଣି ହୋଇଯିବ। ପାର୍ଲାମେଣ୍ଟରେ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଚାଲିବ, ଯଦି ଏ କଥାକୁ ଅସ୍ୱୀକାର କରୁଛନ୍ତି ଏ ବାବଦରେ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ନୋଟିସ୍ ଦିଅନ୍ତୁ, ଆମେ ମଧ୍ୟ ତାକୁ ସମର୍ଥନ କରିବୁ। ତାଙ୍କର ତଥ୍ୟ ସେମାନେ ଦେବେ, ଆମର ତଥ୍ୟ ଆମେ ଦେବୁ, ଏବଂ ଦେଶବାସୀ ଦେଖିବେ ଓଡ଼ିଶା ଭଳିଆ ଗରିବ ରାଜ୍ୟରେ କେମିତି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନା ବାଟ ମାରଣା ହେଉଛି ଏବଂ ପଥଚ୍ୟୁତ ହେଉଛି, ସେଇଟା ମଧ୍ୟ ଦେଶବାସୀ ଦେଖିବେ।